ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ହିତୋପଦେଶ 25 ତାର 4। ରୂପାରୁ ଖାଦ କାଢ଼ି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟରେ ଆମେ ଦେଖୁ, ରୂପାରୁ ଖାଦ କାଢ଼ି ପକାଅ, ତାହା ହେଲେ ସୁନାରୀ ପାଇଁ ଏକ ଉତ୍ତମ ପାତ୍ର ତିଆରି ହେବ। ଏଇ ଜାଗାରେ ରୂପା ଜାଗାରେ ପରମେଶ୍ୱର ମନୁଷ୍ୟକୁ ଗଣନା କରିଅଛନ୍ତି ଆଉ ସୁନାରୀ ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର। ପ୍ରକୃତରେ ରୂପା ମଧ୍ୟରେ ଯଦି ଖାଦ ରହିଥିବ ବା ଅପରିଷ୍କୃତ ହୋଇଥିବ, ତାହେଲେ କେବେ ମଧ୍ୟ ସୁନାରୀ ପାଇଁ ଗୋଟେ ଉତ୍ତମ ପାତ୍ର ତିଆରି ହୋଇପାରିବ ନାହିଁ। ଆଜି ଆମମାନଙ୍କର ସୃଷ୍ଟିକର୍ତ୍ତା ଆମମାନଙ୍କ ଜୀବନକୁ ଉତ୍ତମ ପାତ୍ର ରୂପେ ତିଆରି କରିବା ପାଇଁ ଚାହାନ୍ତି। ଆଜି ଯଦି ଆମମାନଙ୍କ ଜୀବନରେ ଯଦି ସେ ଖାଦ ରହିଅଛି, ତାହେଲେ ଆମମାନେ ସେ ସୁନାରୀ ପାଇଁ ଉତ୍ତମ ପାତ୍ର ତିଆରି ହୋଇପାରିବା ନାହିଁ। ତେଣୁକରି ପରମେଶ୍ୱର ଆମମାନଙ୍କ ଠାରୁ ସେ ଖାଦକୁ ବାହାର କରିବା ପାଇଁ ସେ କହନ୍ତି। ଆଜି ଆମମାନେ ବାହାର କରିବା ପାଇଁ ହେଲେ ଆମମାନଙ୍କର ଶକ୍ତି କି ବଳର ଆବଶ୍ୟକତା ନାହିଁ। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଯିଶାଇୟ ତାର 1ର 22ରେ ଲେଖାଯାଏ, "ତୁମ୍ଭର ରୂପା ଖାଦ ହୋଇଅଛି, ତୁମ୍ଭର ଦ୍ରାକ୍ଷାରସ ଜଳ ମିଶ୍ରିତ ହୋଇଅଛି।" ଆଉ 19ରେ ଲେଖାଯାଏ, "ଯେବେ ତୁମ୍ଭେମାନେ ସମତ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ।" ପ୍ରେଜ୍। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ତୁମ୍ଭର ରୂପା ଆଜି ଖାଦ ହୋଇଯାଇଅଛି। ଯଦି ଆମମାନେ ସେଇ ଖାଦକୁ ବାହାର କରିବା ପାଇଁ ହେଲେ ଆମମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଆଉ ପରମେଶ୍ୱର କହନ୍ତି, ତହିଁରେ ତୁମେମାନେ ଉତ୍ତମ ଫଳ ଭୋଗ କରିବ ବା ଆଶୀର୍ବାଦ ପ୍ରାପ୍ତ ହେବ। ଆଜି ଆମମାନଙ୍କର ଖାଦକୁ ସିଏ ହିଁ କାଢ଼ିବେ, କାରଣ ସିଏ ଆମମାନଙ୍କର ସୁନାରୀ ବା ସିଏ ଆମମାନଙ୍କର ଗଠନକାରୀ ପରମେଶ୍ୱର। ତା ତଳେ ଲେଖାଯାଏ 25ରେ, "ପୁଣି ଆମ୍ଭେ ତୁମ୍ଭ ଆଡ଼େ ଆପଣା ହସ୍ତ ଫେରାଇ ତୁମ୍ଭର ଖାଦ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିବା ଓ ତୁମ୍ଭର ସୀସା ସବୁ କାଢ଼ି ନେବା। ଆଉ ଆମ୍ଭେ ପୂର୍ବକାଳ ପରି ତୁମ୍ଭର ବିଚାରକର୍ତ୍ତୃଗଣଙ୍କୁ ଓ ଆଦ୍ୟ ସମୟ ପରି ତୁମ୍ଭ ମନ୍ତ୍ରୀଗଣକୁ ପୁନଃସ୍ଥାପନ କରିବା। ତହିଁ ଉତ୍ତାରେ ତୁମ୍ଭେ ଧର୍ମପୁରୀ, ସତୀ ନଗରୀ ବୋଲି ବିଖ୍ୟାତ ହେବ।" ପ୍ରେଜ୍। ଆମମାନଙ୍କ ମଧ୍ୟରେ ଯେଉଁ ଖାଦ ରହିଅଛି, ସେ ହିଁ ଆମମାନଙ୍କ ଠାରୁ କାଢ଼ି ନେବେ ବୋଲି ସେ କହନ୍ତି। ଆଜି ଯେତେବେଳେ ଆମମାନେ ତାଙ୍କ ନିକଟବର୍ତ୍ତୀ ହଉ, ଆମମାନେ ତାଙ୍କ ହସ୍ତରେ ତିଆରି ହେବା ପାଇଁ ସମ୍ମତ ଯଦି ହଉ, ତାହେଲେ ସେ ଆମମାନଙ୍କ ଠାରୁ ସେ ଖାଦକୁ ବାହାର କରିଦେବେ, ପୁଣି ଆମମାନଙ୍କୁ ପୁନଃସ୍ଥାପନ କରିବେ। ପୁଣି ଆମମାନେ ଗୋଟେ ଧର୍ମପୁରୀ ଆଉ ସତୀ ନଗରୀ ବୋଲି ବିଖ୍ୟାତ ହେବା। ଗୋଟିଏ ଉତ୍ତମ ବସ୍ତୁ ରୂପେ ବା ଗୋଟିଏ ଉତ୍ତମ ପାତ୍ର ରୂପେ ଆମମାନେ ତିଆରି ହୋଇପାରିବା ଆଉ ସେଇ ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ସୌନ୍ଦର୍ଯ୍ୟର କାରଣ ହେବା। ତେଣୁ ପରମେଶ୍ୱର ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା କହନ୍ତି, ଆମମାନଙ୍କ ଠାରେ ଥିବା ଖାଦକୁ ଯଦି ଆମମାନେ ଯଦି ତାଙ୍କ ନିକଟବର୍ତ୍ତୀ ହେଇକିରି ଏଇ ଖାଦରୁ ପରିଷ୍କୃତ ହେବା, ଆମେ ସେଇ ସୁନାରୀ ପାଇଁ ଉତ୍ତମ ପାତ୍ର ରୂପେ ନିର୍ମିତ ହେବା। ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।